ନମସ୍କାର ବନ୍ଧୁମାନେ। ରଜରେ ପୋଡ଼ ପିଠା, ଆରିସା ପିଠା ବିନା ରଜ ଅଧୁରା। ଆସନ୍ତୁ, ଆଜି ଆମେ ପରଫେକ୍ଟ ଆରିସା ପିଠା ବନେଇବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ଫଲୋ କରିବେ। ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସୁମତୀ ଚାଉଳ 1 କେଜି ନେଇଛି। ତାକୁ ଭଲ ଭାବେ ଧୋଇକି ପୁରା 4-5 ଘଣ୍ଟା ଭିଜେଇ ଦେବା। ସଫା ପାଣି ବାହାରିଲେ ତାକୁ ଘୋଡ଼େଇକି ରଖିଦେବା। 4-5 ଘଣ୍ଟା ଭିଜିଗଲା ପରେ ଏବେ ଆମେ ଖୋଲିବା। ଗୋଟେ ଜାଲିକୁ ତାକୁ ସବୁ ଭଲ ଭାବେ ଛାଣିଦେବା। ଦେଖିବା ଯେମିତି ସଫା ପାଣି ଥିବ, ନହେଲେ ଆଉ ଥରେ ପାଣି ଦେଇଦେବେ। ଛାଙ୍କିକି ରଖିଦେବା ଘଣ୍ଟେ 2 ଘଣ୍ଟା। ସେ ଭଲ ଭାବେ ଯେମିତି ପାଣି ନିଗିଡ଼ି ଯିବ। ତାପରେ ଆମେ ଚୁନା କରିବା। ଚୁନାକୁ ପୁରା ପାଲିସ ଚଲା ଚଲେଇବା। ଖଦଡ଼ିଆ ରହିଲେ ଆରିସା ପିଠା ଭଲ ହେବନି। ଚୁନାକୁ ଏମିତି ଚାପିକି ରଖିବା, ନହେଲେ ପବନରେ ଫୁର୍ସିଯିବ। କଢ଼େଇରେ ପାଣି ଅଧା କପ୍ ଦେଇକି ସେଥିରେ ଗୁଡ଼କୁ ଭଲ ଭାବେ ମେଲ୍ଟ କରିଦେବା। 1 କେଜି ଚାଉଳରେ 750 ମୁଁ ଗୁଡ଼ ନେଇଛି। ଚେକ୍ କରିବା ପାଇଁ ଗୋଟେ ପାଣି ଗିନାରେ ପାଗ ପକାଇବା। ଟିକେ ଏମିତି ସୂତା ତାର ହେବ। ତାପରେ ଗୋଟେ ହାତରେ ଚୁନା ପକାଇକି ଗୋଟେ ହାତରେ ଏମିତି ହାଲକା ହାଲକା ଗୋଳେଇବା। ପୁରା ହାଲକା ହାଲକା ଗୋଳେଇ ଦେଖିବେ, ସାଇଡ଼ରୁ ସବୁ ଚୁନା ବି ସେଥିରେ ଧୀରେ ଧୀରେ ମିଶିଯିବ। ତାର ବେଟରଟା ଏଇ ଟାଇପ୍ର ହେବ। ଦେଖନ୍ତୁ, 1 କେଜି ଚାଉଳ ଚୁନାକୁ 750 ଗୁଡ଼, ପୁରା ପରଫେକ୍ଟ ହେଇଗଲା। ତାକୁ ଏବେ ଗୋଟେ କଦଳୀ ପତ୍ରରେ ଟିକେ ଘିଅ ମାରିକି ସେଥିରେ ବାହାର କରିଦେବା। କଡ଼େଇରେ ଘିଅ ଗରମ କରିଦେବା। ଇଏ ହାଲକା ଉଷୁମ ଥିବ, ଟିକେ ରାଶି ଦେଇକି ଏପଟ ସେପଟ ଲେଉଟେଇ ଦେବା। ମିଡ଼ିୟମ୍ ଆଞ୍ଚରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଛାଙ୍କିବା। ଗୋଟେ ପକାଇବା, ଠିକ୍ ଉପରକୁ ଉଠି ଆସିଲେ ଆଉ ଗୋଟେ ପକାଇବା। ଦେଖନ୍ତୁ, ପୁରା ହାଲକା ଟିକେ ଲାଲ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ବାହାର କରିଦେବା। ମାପ ଯଦି ହେଇଥିବ, ତାହେଲେ ପିଠା ଗୁଡ଼ା ବଢ଼ିଆ ଫୁଲିବ। ଦେଖନ୍ତୁ, ଏତିକି ଏତିକି ପତଳା କରିବେ, ଯାହାକି 1 କିଲୋ ଚାଉଳରେ ପୁରା 100ରୁ ଉପରକୁ ପିଠା ହେବ। ଭଲ ଫୁଲିବ, ଭଲ ଜାଲିଦାର ବି ହେବ। ଜାଲି ଦେହରେ ସବୁ ପିଠା ଗୁଡ଼ା ରଖିଦେଲେ ତଳକୁ ସବୁ ଘିଅ ତେଲ ନିଗିଡ଼ି ଆସିବ। ରହୁଛି, ଜୟ ଜଗନ୍ନାଥ।